ଭାରତକୁ ଚୀନ ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକ, ପିଏଲ୍ଏକୁ ଯୁଦ୍ଧ ପାଇଁ ଆହ୍ୱାନ, ଜିନ୍ପିଙ୍ଗଙ୍କ ଧମକର ଉଚିତ ଜବାବ ଦେବ ଭାରତ, ଭାରତର ସାମରିକ ଶକ୍ତିର କରାମତି ଦେଖିବ ଚୀନ, ଡ୍ରାଗନର ଦୁଃସାହସକୁ ପଣ୍ଡ କରିବ ଭାରତୀୟ ସେନା। ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏକୁ ଭାରତ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି। ଆଗକୁ ଚୀନର ନୂଆ ବର୍ଷ ଥିବାରୁ ଜିନ୍ପିଙ୍ଗ ଏହି ଅବସରରେ ପିଏଲ୍ଏର ବାୟୁସେନାକୁ ସମ୍ବୋଧନ କରି ଦେଶର ସୁରକ୍ଷା ପାଇଁ ଯୁଦ୍ଧ ପ୍ରସ୍ତୁତି ଚଳାଇବାକୁ କହିଛନ୍ତି। 2020 ମେ ମାସରୁ ଚୀନ ଭାରତ ସୀମାରେ ଉତ୍ତେଜନା ଲାଗି ରହିଛି। ଚୀନ ସେନା ବାରମ୍ବାର ଭାରତ ସୀମାରେ ଅନୁପ୍ରବେଶ କରିଛି। ଭାରତ ସେନା ଏହି ଅନୁପ୍ରବେଶକାରୀମାନଙ୍କୁ କଡ଼ା ମୁକାବିଲା କରିବା ସହିତ ଦୁଇ ଦେଶର ସାମରିକ ସ୍ତରରେ ଏହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶର ସାମରିକ ଅଧିକାରୀମାନଙ୍କ ମଧ୍ୟରେ 11 ଥର ବୈଠକ ହୋଇସାରିଛି, କିନ୍ତୁ ଚୀନ ସେନା ଓ ସରକାର ନିଜ ଜିଦ୍ଖୋର ନୀତିକୁ ଜାରି ରଖିବା ସହିତ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏବେ ଭାରତୀୟ ସେନା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇପାରିଛି। ଚୀନର ସାମଗ୍ରୀ ଓ ସୋସିଆଲ ମିଡିଆ ଆପ୍କୁ ବର୍ଜନ କରି ଚୀନକୁ ଅର୍ଥନୈତିକ ସ୍ତରରେ ହରାଇଥିବା ଭାରତ ଚୀନ ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକକୁ ଖାତିର କରିନାହିଁ। ଭାରତୀୟ ସେନା ପ୍ରତ୍ୟେକ ଥର ଚୀନ ସେନାକୁ ସୀମାରୁ ବାହାର କରି ଚୀନ ସେନାଙ୍କ ଠାରୁ ଅଧିକ ସଶକ୍ତ ବୋଲି ପ୍ରମାଣ କରିଛି। ଭାରତର 2,25,000 ସୈନ୍ୟବଳ ପୁରା ନର୍ଦର୍ଣ୍ଣ ସେଣ୍ଟର ଓ ଇଷ୍ଟର୍ଣ୍ଣ ସେକ୍ଟରରେ ନିୟୋଜିତ ରହିଛନ୍ତି, ଯାହାକି ଚୀନର ସୀମାକୁ ପୂରାପୂରି ଘେରି ରଖିଛି। ଭାରତୀୟ ବାୟୁସେନା 270 ଯୁଦ୍ଧ ବିମାନ, ୱେଷ୍ଟର୍ଣ୍ଣ ସେକ୍ଟରରେ ଚୀନର 157 ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତର ବାୟୁସେନା ପାଖରେ ଚୀନର ଲୋକେସନ ଡାଟା, ଜିଓଗ୍ରାଫିକାଲ ଡାଟା, ଇଣ୍ଟେଲିଜେନ୍ସ ଡାଟାର ସମ୍ପୂର୍ଣ୍ଣ ବିବରଣୀ ରହିଛି। ସେହିପରି ଲଦାଖ ଅଞ୍ଚଳର 15,000 ଫିଟ୍ର ଦୁର୍ଗମ ପାହାଡ଼ ଅଞ୍ଚଳରେ ଭାରତୀୟ ସେନା ନିୟୋଜିତ ରହିବା ସହିତ ସେଠିକାର ପରିସ୍ଥିତି ସହିତ ବେଶ୍ ଖାପ ଖୁଆଇ ଚଳିପାରିବାର କ୍ଷମତା ରଖିଛି, ଯାହାକି ଚୀନ ସେନା ପାଇଁ ସମ୍ଭବ ନୁହେଁ। ଭାରତର ବାୟୁସେନାରେ ନିକଟରେ ସାମିଲ ହୋଇଥିବା ରାଫେଲ ଓ ତେଜସ୍ ଯୁଦ୍ଧ ବିମାନ ହେଉ ବା ଚିନୁକ୍ ଆପାଚେ ହେଲିକପ୍ଟର ଓ ଅଗ୍ନି ଆକାଶ ପରି କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିଛି। ନିଜର ସାମ୍ରାଜ୍ୟବାଦ ନୀତି ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲେ ବି ଭାରତ ବିରୋଧୀ ମନୋଭାବ ଛାଡ଼ିପାରୁନାହିଁ ଚୀନ। ଏବେ ସବୁ ଦିଗରୁ ସମର୍ଥ ଥିବା ଭାରତୀୟ ସେନା ଓ ଦେଶର ଦୃଢ଼ ନେତୃତ୍ୱ କମ୍ୟୁନିଷ୍ଟ ଚୀନକୁ ମୁହୂର୍ତ୍ତ ଜବାବ ଦେବାକୁ ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।